କେନାଲ ଅବସ୍ଥା ବିପର୍ଯ୍ୟସ୍ତ। କେନାଲ ସାରା ଦଳ ଓ ଆବର୍ଜନା ଭର୍ତ୍ତି, ଯାହା ଏବେ ଲୋକଙ୍କ ପାଇଁ ସାଜିଛି ସମସ୍ୟା। କେବଳ ଏତିକି ନୁହେଁ, କେନାଲ ଉପରେ ଥିବା ପୋଲ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଗୋପୀନାଥପୁର ଓ ଓଗରସୁଆଁ ଗାଁ ଦେଇ ଯାଇଥିବା ରଙ୍ଗଣୀ କେନାଲର ଅବସ୍ଥା ଏହିପରି। ସେପଟେ କୋଭିଡ କଟକଣା ହଟିବା ପରେ ଏହାର ପୁନରୁଦ୍ଧାର ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଗୋପୀନାଥପୁର ଓ ଓଗରସୁଆଁ ଗ୍ରାମ ଦେଇ ଯାଇଥିବା ରଙ୍ଗଣୀ କେନାଲର ଦୃଶ୍ୟ। ଉପର ମୁଣ୍ଡରେ ବର୍ଷା ହେଲେ ସ୍ଥାନୀୟ ଲୋକେ ଚାଷବାସ ଠାରୁ ଆରମ୍ଭ କରି ନିତ୍ୟକର୍ମ ପାଇଁ ଏହି କେନାଲ ପାଣିକୁ ବ୍ୟବହାର କରିଥାନ୍ତି। ଏବେ ଅବ୍ୟବସ୍ଥା ଘେରରେ ଏହି କେନାଲରେ ଦଳ ଓ ଆବର୍ଜନାରେ ଭର୍ତ୍ତି ହୋଇଛି। ଫଳରେ ବର୍ଷା ପାଣି ନିଷ୍କାସିତ ହୋଇନପାରି ନିକଟସ୍ଥ ଗାଁରେ ପଶୁଛି। ତେବେ ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମର ଓଗରସୁଆଁ ଗୋପୀନାଥପୁର ମଝିରେ ଯାଇଥିବା ଯୋଉ ରଙ୍ଗିଆ ଧାରଟା, ଆଗରୁ ଯୋଉ ପୁରୁଣା ବ୍ରିଜଟି ହେଇଛି, ସେ ବର୍ତ୍ତମାନ ଏକଦମ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। ଆଉ ତା ଉପରେ ଆମେ ଉଭୟ ମୌଜା ଆମେ ନିର୍ଭର କରିକି ଚଳୁଛୁ। ଆମର ଜମିବାଡ଼ି କାର୍ଯ୍ୟକ୍ରମ ସବୁ ଏଇ ମାଧ୍ୟମରେ। ଏଣୁକରି ଆମେ ଆଶା କରୁଛୁ, ଏହାର ଯଦି ପୁନରୁଦ୍ଧାର କରାଯାଏ ତାହେଲେ ଆମେ କିଏ ଉପକୃତ ହେବୁ। ଆମର ଏ ଯେଉଁ ରଙ୍ଗଣୀ କେନାଲଟି ଅଛି, ଯାତାୟାତ ପାଇଁ ଅସୁବିଧା ହେଲାଣି। ଭାରି ଯାନ ଯିବା ବହୁତ କଷ୍ଟକର ହେଲାଣି। ଆଉ ଆମ ଗ୍ରାମର ଲୋକମାନେ ଚାଷବାସ କରିବା ପାଇଁ ଯିବା ମଧ୍ୟ ଶଗଡ଼ ଗାଡ଼ି ଫାଡ଼ି ଭାରି ଅସୁବିଧା ହେଲାଣି। ଏହା ସହ କେନାଲ ଉପରେ ଥିବା ପୋଲର ଅବସ୍ଥା ମଧ୍ୟ ଶୋଚନୀୟ। ଏହି ପୋଲ ଉପରେ ଦୁଇଟି ଗାଁର ଶତାଧିକ ଲୋକ ନିଜର ଦୈନନ୍ଦିନ ଯାଆସ କରିଥାନ୍ତି। ହେଲେ ଏବେ ପୋଲର ଅବସ୍ଥା କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ତେବେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଓ ବିଧାୟକ ରାଉତରାୟଙ୍କୁ ପଚାରିବାରୁ ସେ ସମ୍ପର୍କରେ ଅବଗତ ଥିବା ସହ କୋଭିଡ କଟକଣା ହଟିବା ପରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ଆମ ଗାଁ ରଙ୍ଗଣୀ ବ୍ରିଜ ବର୍ତ୍ତମାନ ଭୁଶୁଡ଼ିଆ ଅବସ୍ଥାରେ ଅଛି। ଯିବା ଆସିବା ଭାରି ଅସମ୍ଭବ ହେଉଛି। ବର୍ଷା ଦିନେ ଆହୁରି ଯିବା ଆସିବା ଅସମ୍ଭବ। ଆଖପାଖରେ 3500 ଲୋକ ଭାରି ଅସୁବିଧାରେ ଯିବା ଆସିବା କରୁଛନ୍ତି। ଆମ ଅନୁରୋଧ, ଏହାର ପୁନଃନିର୍ମାଣ କରାଯାଉ। ଆମେ ଏଇ ଲୋକମାନଙ୍କର ମାନେ ରିକ୍ୱେଷ୍ଟରେ ବର୍ତ୍ତମାନ ମାନ୍ୟବର ବିଧାୟକ ସୁର ରାଉତରାୟଙ୍କୁ ଆମେ ଜଣାଇଥିଲୁ। ସୁର ରାଉତରାୟ ଜରିଆରେ ଆର୍ ଆଣ୍ଡ ବିର ଚିଫ୍ ଇଞ୍ଜିନିୟରଙ୍କୁ ଚିଠି ଦିଆଯାଇଛି, ମାନ୍ୟବର କଲେକ୍ଟରଙ୍କୁ ମଧ୍ୟ ଚିଠି ଦିଆଯାଇଛି। ଆର୍ ଆଣ୍ଡ ବି ର ଚିଫ୍ ଇଞ୍ଜିନିୟର ତାଙ୍କ ଜେଇକି ପଠାଇଥିଲେ। ତାକୁ ବର୍ତ୍ତମାନ ସର୍ଜବିନି ଅଲରେଡ଼ି ସେ ବ୍ରିଜ୍ର କରାଯାଇ ସାରିଛି। ତାର ଏଷ୍ଟିମେଟ୍ ହେବ, ଏଷ୍ଟିମେଟ୍ ପରେ ତାକୁ ଟେଣ୍ଡର ହେବ। ଯାହାହେଲେ ସୁର ରାଉତରାୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆର୍ ଆଣ୍ଡ ବିର ଚିଫ୍ ଇଞ୍ଜିନିୟର ତାକୁ ବର୍ତ୍ତମାନ କୋଭିଡ଼ 19 ଚାଲିଛି, କୋଭିଡ଼ 19 ପରେ ତାକୁ ଏଷ୍ଟିମେଟ୍ ହେବ, ତାକୁ ଟେଣ୍ଡରକୁ ଯିବ। ତେଣୁକରି ଯାହା ପ୍ରୋସେସ୍ ଲାଗୁଛି, ବର୍ଷ ଭିତରେ ଆମ କାମ ହେଇଯିବ ବୋଲି ଆମେ ଆଶା କରୁଛୁ। ଗୋଟିଏ ପଟେ ଜୀବନ ଜୀବିକା ଆଉ ଅନ୍ୟପଟେ ଲୋକଙ୍କ ସୁରକ୍ଷା, ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ପୋଲ ସହ କେନାଲର ପୁନରୁଦ୍ଧାର କାର୍ଯ୍ୟ କରାଯିବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବାସି ନ୍ୟୁଜ୍।